ଠାକୁର ଆସିବା ପୂର୍ବରୁ ଲେଖିଛନ୍ତି ଯେତେବେଳେ କଳିର ଘଡ଼ିସନ୍ଧି ମୁହୂର୍ତ୍ତ ହେଲା, ଅନ୍ୟାୟ ଅତ୍ୟାଚାର ଅତ୍ୟଧିକ ବଢ଼ିଲା, ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଲେ, କିଏ କହିଲେ? ଅଚ୍ୟୁତାନନ୍ଦ କହିଲେ। ରାମ ପଚାରିଲେ, ପ୍ରଭୁ, ହେ ଗୁରୁଦେବ, ହେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଆଉ କ'ଣ ଭଗବାନ ଚୈତନ୍ୟ ମହାପ୍ରଭୁ ତ ଆସିଲେ, ସଂକୀର୍ତ୍ତନ କରିଲେ। ମହାପ୍ରଭୁ କୀର୍ତ୍ତନ କରି ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କଲା ପରେ ପରେ ଭଗବାନଙ୍କୁ ହୃଦୟ ମଧ୍ୟରେ ଜାଣିବା କିଭଳି? ଆଉ ଥରେ ପ୍ରଭୁ କେବେ ଆଉ ଥରେ ଜନ୍ମ ହେବେ? ନା କଳି ଯୁଗରେ ଆସିବେ। କାହାକୁ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ନିଜେ 500 ବର୍ଷ ପୂର୍ବରୁ। କହିଲେ ତାଙ୍କ ଗୁରୁଙ୍କର ଜନମ ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ଗୀତିବ ହେତୁ ରଖି ଲକ୍ଷେ ଶିଷ୍ୟ ଦେବ ସେଦିନ ଛାଡ଼ିବ ବୀର ସିଂହ ହେତୁ ପ୍ରାୟ ଦେବ ଋତୁ ପଞ୍ଚଭୂତେ ଅନେକ ଶାସ୍ତ୍ରରେ ସିଦ୍ଧାନ୍ତ ଲେଖିବ ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ନାମ ବୋଲାଇବେ ଅଭିନ୍ନ ସୁନ୍ଦରରେ ଜଗତ ବୋଲିବେ ଠାକୁର। ଏମିତି ଅନେକ ଗ୍ରନ୍ଥବଳୀରେ ଲେଖିଛନ୍ତି। ପୁଣି କହିଲେ କ'ଣ? ନା ଉତ୍ତର କୂଳରେ କରଣ ଗୃହରେ ଜନ୍ମ ହୋଇଥିବେ ହରି, ଅଭିନ୍ନ ସୁନ୍ଦର ନାମ ବହିଥିବେ ଜଗତେ ପଡ଼ିବ ହୁରି। ଜଗତରେ ହୁଡ଼ି ପଡ଼ିବ, ଏକାକ୍ଷର ମନ୍ତ୍ର ପ୍ରଚାର କରିବେ, କରମଳା ଶାନ୍ତ୍ୟାନନ୍ଦ ଆଶ୍ରମ ଗଢ଼ିବେ ଏବଂ ଅନେକ ମୁମୁକ୍ଷୁ ନର ନାରୀମାନଙ୍କୁ ଏକାକ୍ଷର ମନ୍ତ୍ର ପ୍ରଦାନ କରି ସେମାନଙ୍କୁ ଭକ୍ତି ରାଜ୍ୟରେ ତନ୍ମୟ କରିବେ। ହରେର ନାମ କୀର୍ତ୍ତନ ମାଧ୍ୟମରେ, ତତ୍ତ୍ୱ ମାଧ୍ୟମରେ ନାମ ପ୍ରଦାନ କରିବେ। ଆଜି ତତ୍ତ୍ୱ ମାଧ୍ୟମରେ ଆମେ ନାମ ପ୍ରାପ୍ତି ହେଇଛେ। ଯେଉଁ ସୂତ୍ରକୁ ପାଇଲେ ଯେମିତି ସମ୍ପ୍ରଦାୟ ମାଧ୍ୟମରେ ଅଛି, କ'ଣ ନା ଗୌଡ଼ୀୟ ସମ୍ପ୍ରଦାୟ, ରାମାନନ୍ଦୀ ସମ୍ପ୍ରଦାୟ ଏବଂ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ସମସ୍ତ ପ୍ରକାର ସମ୍ପ୍ରଦାୟ ଯେମିତି ନାମ କୀର୍ତ୍ତନ ଭଜନ କୀର୍ତ୍ତନ କରି ଭଗବାନଙ୍କ ପାଖରେ ଗୁରୁନିଷ୍ଠା ମାଧ୍ୟମରେ ଭଗବତ ରାଜ୍ୟରେ ଯେଉଁ ମହାତ୍ମାମାନେ ଆଗକୁ ଯାଇଛନ୍ତି, ସେ ବି ସାଧାରଣ କଥା ନାହିଁ, ଭଗବାନଙ୍କର କୃପା। ଶେଷରେ କ'ଣ? ଗୁରୁଙ୍କର ଅନେକ ଏମିତି ଜନ୍ମ ଯାଉ ଯାଉ ତତ୍ତ୍ୱ ପ୍ରଦାନ ହୋଇଯାଏ ଜୀବାତ୍ମା। ଯେତେବେଳେ ଜୀବାତ୍ମା ତତ୍ତ୍ୱ ମାଧ୍ୟମ ପାଇଯାଏ, ଭଗବାନ କ'ଣ, ଗୁରୁ କ'ଣ, ଯେମିତି ବାହ୍ୟରେ ପ୍ରଥମେ ନାମ ଆମକୁ ଗୁରୁ ମନ୍ତ୍ର ଦେଲେ, ସେ ମନ୍ତ୍ର ଯେତେବେଳେ ସିଦ୍ଧ ହୋଇଗଲା, ପୁନର୍ବାର ଆମେ ଆସୁଥିବା, ପୁନର୍ବାର ଆଉଥରେ ଯାଉଥିବା, ମନ୍ତ୍ର ଯେତେବେଳେ ସିଦ୍ଧ ହୋଇଗଲା, ବାହାର କୀର୍ତ୍ତନ କରି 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 କେତେ ଜନ୍ମ ବିତିଯିବ, ତାପରେ ଯାଇକି ତତ୍ତ୍ୱ ପ୍ରାପ୍ତି ହେଇଯିବ ଜୀବାତ୍ମା। ଯେଉଁ ତତ୍ତ୍ୱ ପ୍ରାପ୍ତି ହେଇଯିବ ସିଏ ହେଉଛି କ'ଣ ନା ଏକାକ୍ଷର ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତି ହେଇଗଲା ପରେ ଜୀବାତ୍ମା ପରମାତ୍ମା କ'ଣ ବୋଲି ଘଟ ମଧ୍ୟରେ ଜାଣିବ। ସେତେବେଳେ ପରମହଂସ ତତ୍ତ୍ୱ ପ୍ରାପ୍ତି ହେବ। ସେତେବେଳେ ଜାଣିବ ଭଗବାନ କ'ଣ, କେମିତି ଘଟରେ ଭୋଜନ କରନ୍ତି, କେମିତି ସ୍ନାନ କରନ୍ତି, କେମିତି ଗମନ କରନ୍ତି, କେମିତି ଭକ୍ତ ସହିତ ଭଗବାନ ଖେଳନ୍ତି। ସେହି ତତ୍ତ୍ୱ ଗୁରୁ ଏକାକ୍ଷର ମନ୍ତ୍ର ମାଧ୍ୟମରେ ଶିଷ୍ୟକୁ ପ୍ରଦାନ କରିବେ। ସେ ସମୟ ହେଉଛି ଶେଷ ଅନ୍ତର ସମୟ। ଯଦି ଠାକୁରଙ୍କୁ ଠିକ୍ ଭାବେ ଧରିବ, ସେ ସମୟ ହେଉଛି এই ଜୀବାତ୍ମା ଯେତେବେଳେ ଯାଏ, ସେ ନାମକୁ ସ୍ମରଣ କରେ, ସେ ଦକ୍ଷିଣାୟନ ଉତ୍ତରାୟଣକୁ ଜାଣେ, ତେବେ ଜୀବ ପରମ ବ୍ରହ୍ମ ପ୍ରାପ୍ତି ହେବ। ସେ ଗୀତା କହିଛନ୍ତି ଯଦଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ସେଇଠିକି ଗଲେ ଆଉ କିଛି ନଥାଏ, ସେ ପରମ ଧାମକୁ ପାଇଯାଏ ଜୀବାତ୍ମା। ଗୁରୁ ଶରଣାରବିନ୍ଦ ହେଇଯାଏ,
गुरुंकर चरण तले निजक समर्पण करी गुरु बतई दियंती देखई दियंती शिखई दियंती जानीगला पर जीवात्मार और भ्रम न थाए तेणु गुरु कहिले ताहा जानी मोहिरे ब्रह्मति प्राणी बोलो गोविंद गुरु परम ब्रह्म करमाळारे अछंती केमिति जानिबा सूत्र माध्यम गुरु परम ब्रह्म रूप में करमाळारे अछंती जड़े भक्त मयूरभंज अंचल रे जन्मोत्सव समय आसी पारि नाहांती से कौन करछंती अमरी बाड़ी किछि फूल संग्रह करिकी ठाकुर को सेठी समर्पण कर दीछंती ठाकुर मंचासीन रे माने ठाकुर सिंहासन रे अछंती हारटी आसी गलारे पड़गला ठाकुर कहले निरंजन ताଙ୍କ ना निरंजन थिला तुमर प्रेमर हार को ठाकुर स्वीकार करछंती आनंद गवार ओ सूत्र देले ठाकुर लिखिछंती सूत्रटी कोन मांगस्त करी जगते जेते मंत्र आवर तंत्र तंत्र जपरे नदे हिली तुते अजपा कर सेही तो दिन मर्म प्रसन्न हेलु जेतबले जंत्र रूपक शरीर रूपक जंत्र अटक जाई गुरुदत्त सूत्र मंत्र रे समर्पण करदेव ठाकुर को डाकिदेव ठाकुरे ठाकुर कहले कौन कहूँ सांगे सांगे प्रकट हे आउ कोटे अच्छी सी परा माम घटर अच्छी घट भितर केमी अच्छी गुरु बतई देते कहवा कौन प्रযোज्य केणु समस्त जानीपारे ठाकुर कहलेनी तोर मोर संबंध अज्ञात देवता वृंद आउ मनीष कौन जान तेणु ठाकुर कहते तोर मोर जे संबंध अज्ञात देवता वृंद तोर मोर जो संबंध अज्ञात माने देवता जानीपारे तेणु तमें आउ कौन जान किए कौन जान तेणुक ठाकुर कहते धन रे मन रखि दिन